ଜୟ ଶ୍ରୀରାମ କହ ବା, ଜୟ ଶ୍ରୀରାମ ମାର। ଜୟ ଭୀମ, ଜୟ ସମ୍ବିଧାନ। ସାଙ୍ଗମାନେ, ଆଜିର ଭିଡ଼ିଓ ହେଲା ଗୋରକ୍ଷା ନାଁରେ ମଣିଷ ମାରିବାର ଲାଇସେନ୍ସ ଦେଇଛି କିଏ? ଏ ଭିଡ଼ିଓକୁ କିଏ ସ୍କିପ୍ କର ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ସମସ୍ତଙ୍କୁ ସେୟାର କରିକି ଆପଣମାନେ ଏହି ଭିଡ଼ିଓର ବାର୍ତ୍ତା ଜଣାନ୍ତୁ। ଆଜି ମୁଁ ଏକ ଏମିତି ବିଷୟରେ କହିବାକୁ ଯାଉଅଛି, ଯାହା ଆମ ସମାଜକୁ ଭିତରୁ ଖୋଳି ଦେଉଛି। ଆମ ଦେଶରେ ଗାଈକୁ ମା ବୋଲି ମାନନ୍ତି, କିନ୍ତୁ କିଛି ଲୋକ ଗୋରକ୍ଷକ ସାଜି ମଣିଷ ମାରିବାକୁ ନିଜର ଧର୍ମ ବୋଲି ଭାବି ନେଇଛନ୍ତି। ଗାଈକୁ ରକ୍ଷା କରିବା ପୁଣ୍ୟର କାମ, କିନ୍ତୁ କୌଣସି ଜୀବନର ରକ୍ଷା ନାମରେ ଜଣେ ମଣିଷର ପ୍ରାଣ ନେବା ହେଉଛି ଜଘନ୍ୟ ପାପ। ଯେଉଁ ହାତରେ ଆପଣ ଗାଈ ଖାଇବାକୁ ଦେବା କଥା, ସେହି ହାତରେ ଅସ୍ତ୍ର ଧରି ରକ୍ତ ବୁହାଇବା, ଇଏ କେଉଁ ପ୍ରକାରର ଭକ୍ତି? ଆମ ଦେଶ ସମ୍ବିଧାନରେ ଚାଲେ, କୌଣସି ଗୋଷ୍ଠୀର ଦାଦାଗିରିରେ ନୁହେଁ। ଯଦି କେହି ଭୁଲ କହୁଛି, ତେବେ ତାକୁ ଦଣ୍ଡ ଦେବା ପାଇଁ ପୋଲିସ ଏବଂ ଅଦାଲତ ଅଛି। ଆଇନକୁ ନିଜ ହାତକୁ ନେବାର ଅଧିକାର ଆପଣଙ୍କୁ ଦେଲା କିଏ? ରାସ୍ତାରେ ପଲିଥିନ୍ ଖାଇ ଗାଈ ମରୁଥିବା ବେଳେ ଏଇ ଗୋରକ୍ଷକମାନେ କୁଆଡ଼େ ଯାଆନ୍ତି? ଗୋ ସେବା କେବଳ ସ୍ଲୋଗାନରେ ନାହିଁ, କର୍ମରେ ରହିବା ଦରକାର। ମଣିଷ ମାରିବା ଗୋ ସେବା ନୁହେଁ, ବରଂ ଏହା ଏକ ମାନବିକତାର ହତ୍ୟା। ମନେ ରଖନ୍ତୁ, ଯେଉଁ ଧର୍ମ ମଣିଷକୁ ସମ୍ମାନ ଦେବା ଶିଖାଏ ନାହିଁ, ସେହି ଧର୍ମ କେବେ ବି ଶ୍ରେଷ୍ଠ ହୋଇପାରିବ ନାହିଁ। ଗାଈର ସୁରକ୍ଷା ହେଉ, କିନ୍ତୁ ମଣିଷ ମାରିବା ବନ୍ଦ ହେଉ। ଜଣେ ଭଲ ହିନ୍ଦୁ କିମ୍ବା ଭଲ ମଣିଷ ହେବାକୁ ହେଲେ ପ୍ରଥମେ ଅନ୍ୟର ଜୀବନକୁ ସମ୍ମାନ ଦେବାକୁ ଶିଖନ୍ତୁ। ଏହି ଭିଡ଼ିଓଟା ବହୁ ମାତ୍ରାରେ ସେୟାର କରି ସେଇ କୁକୁରମାନଙ୍କ ପାଖକୁ ପଠାନ୍ତୁ। ଜୟ ଭୀମ, ଜୟ ସମ୍ବିଧାନ।